ବାହାରି ପଡ଼ିଲୁ ମେଳା ଯିବା ପାଇଁ। ଆଉ ମେଳା କଥା ଶୁଣିଲା ପରେ ତ ମୋ ମନରୁ ପୁରା ଲଡ଼ୁ ଫୁଲ ଫୁଲ ସବୁ ଫୁଟେ। ତ ଖାଲି ମେଳା ଯାଇନଥିଲୁ, ମୋ ଦିଦିର ତାର ନଣନ୍ଦ ଘରୁ ଡାକରା ଆସିଥିଲା, ଆମକୁ ତା ଘରକୁ ଯାଇଥିଲୁ। ଏନ୍ତା ଘରକୁ ପହଞ୍ଚିଲା ପରେ ଆମକୁ ଖାଇବାକୁ ଦିଆଯାଇଥିଲା। ଆଣ୍ଡ ଏଇଠି ସବୁ ବସିଥିଲୁ ଆମେ ବନ୍ଧୁବାନ୍ଧବ ଲୋକ ଖାଇବା ପାଇଁ। ଖାଇବା କଥା ଶୁଣିଲେ ତ ମନର ଲଡ଼ୁ କ'ଣ ଆହୁରି ବହୁତ କିଛି ଫୁଟିଯାଏ। ଖାଲି ଖାଇବା ପାଇଁ ତ ହଁ କଞ୍ଚା ଖାଇ ତମକୁ ସବୁ କଞ୍ଚା ଖାଇ। ତାପରେ ଦେଖିଲି ଯେ ଏଠି ଫୁଲମାଳ ଯାଉଛି, ମାନେ ବାଣ ଫୁଟା ଟାଇମ୍ ହେଇଗଲାଣି। ରାସ୍ତା ଆଡ଼କୁ ଆସି ଦେଖିଲି କି ଲୋକ, ଲାଗୁଥିଲି ବୋଧେ କି ଏଇଠି ପଇସା ଫ୍ରିରେ ବାଣ୍ଟା ହେଉଛି ବୋଧେ। ଆଉ ଏତେ ଲୋକ ଦେଖିକି ମାନେ ମୁଣ୍ଡ ଖରାପ, ମାନେ ଯିବା କେମିତି? ମାନେ ଆଜି ଲାଗୁଛି ବୋଧେ ଭୋଟ କେଇଠି ହେଉଛି, ପଇସା ହେରିକା ବାଣ୍ଟା ଯାଉଛି, ମାନେ ଏତେ ଲୋକ। ଏଇ ତାପରେ ଦେଖ ଆମେ ଚାଲିଲୁ ଟିକେ ଫାଙ୍କା ପାଇକି, ତାପରେ ଯାଇକି ପହଞ୍ଚିଲା ପରେ କେତେ ସୁନ୍ଦର ସୁନ୍ଦର ବାଣ ଫୁଟା ହେଲା। ଏଣ୍ଡ ଏଇଠି ଗୋଟେ ସବୁଠୁ ଖରାପ ନୀତି କିସ, ଯିଏ ଦାତା ସିଏ ବାଣ ଫୁଟେଇବ। ମାନେ ଗୋଟେ ବାଣ ଫୁଟେଇଛି ତାପରେ 20 ମିନିଟ୍ ପରେ ଆବେରେ ଗୋଟେ ବାଣ ଫୁଟୁଛି, ମାନେ ଏଇଟା ପୁରା ମାନେ ବିରକ୍ତଦାୟକ ବାଣ ଫୁଟା। ତ ଏଇଠି ବାଣ ଫୁଟି ଚାଲିଥିଲା। ଏଣ୍ଡ ଲୋକ ବହୁତ, ଆଉ ବାଣ ଏପଟକୁ ବି ଚାଲି ଆସୁଥିଲା। ତ ମୁଁ ଟିକେ ଦୂରେଇକି ଛିଡ଼ା ହେଇଥିଲି, ଭାଇ ମୋର ଦରକାର ନାହିଁ, ମରଣକୁ ଡାକିବାର ନାହିଁ। ତାପରେ ଆମେ ଯାଇଥିଲୁ ମେଳା ଦୋକାନ ପତ୍ର ପଶିଗଲାଣି। ମେଳା ବୁଲାବୁଲି ସରିଗଲା। ତ ଆଜିକା ପାଇଁ ଏତିକି, ଟାଟା ବାଏ ବାଏ।